ନମସ୍ତେ, ଆମେ ଭଗବାନ ଚରଣ। ଚାଲନ୍ତୁ, ପୋଟଳରେ ଆମେ ଗୋଟେ ନୂଆ ରୋଷେଇ ତିଆରି କରିବା। ପୋଟଳକୁ ଭଲରେ କାଟି କୁଟି ଧୋଇଦେବା। ତାକୁ ଅଳ୍ପ ଟିକେ କଡ଼େଇରେ ପାଣି ଦେଇ ପୋଟଳକୁ ଟିକେ ଲୁଣ ପକାଇ ସିଝେଇ ଦେବା। ସିଝି ସାରିଲା ପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ କଡ଼େଇରେ ଥିବା ବସିଥିବା ପୋଟଳକୁ ତାକୁ ବାହାର କରିଦେବା। ସିଝିଗଲା ପରେ ବାହାର କରିସାରିଲା ପରେ ଆମେ ଆଉ ଗୋଟେ କଡ଼େଇରେ ଟିକେ ତେଲ ପକାଇବା। ତେଲ ପକାଇ ମସଲାକୁ ପକାଇଦେବା। ତାପରେ କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ମସଲା ପକାଇ, ଲୁଣ ଟିକେ ପକାଇ ସ୍ୱାଦ ଅନୁସାରେ ତାକୁ ମସଲା କଷେଇଦେବା। ମସଲା କଷି ସାରିଲା ପରେ ଶୁଖିଲା ଶୁଖିଲା କଷିଯିବ। କଷି ସାରିଲା ପରେ ଆମେ ବେସନକୁ ଗୋଳେଇ ଦେବା। ସେଥିରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଭଲରେ ଗୋଳା ଗୋଳି କରିସାରିକି ପୋଟଳରେ ଆମେ କ'ଣ କରିବା? ପୁର ଦେବା। ସେ ଯେଉଁ ମସଲା କରିଥିବା ମସଲା ପୁରକୁ ପୋଟଳ ଭିତରେ ଭର୍ତ୍ତି କରିବା। ଭର୍ତ୍ତି କରିକି ବେସନରେ ଟିକେ ଆମେ ସେ ପୁର ବାହାରକୁ ନ ବାହାରିବା ପାଇଁ ବେସନରେ ଟିକେ ଆମେ ତାକୁ ପୂରେଇକି ତାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା। ଆମର ହେଇଗଲା ପୋଟଳରେ ଗୋଟେ ନୂଆ ରେସିପି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟଟି ମୋ ନାଁରେ ଦେବେ।